ଦେବଦେବ ମହାଦେବ ଏବଂ ପାର୍ବତୀଙ୍କର ଆଜି ହେଉଛି ବାହାଘର ଏବଂ ସେହି ବାହାଘରରେ ଅଛୁ ଏବଂ ବାହାଘରରେ ମାତା ପାର୍ବତୀଙ୍କର ଘରେ ଅଛୁ ଏବଂ ସକାଳେ ରୀତିନୀତି ଅନୁସାରେ ହଳଦୀ ଖେଳଠୁ ଆରମ୍ଭ କରି ତେଳ ହଳଦୀ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେମାନଙ୍କର ଚାଲିଥିଲା ଏବଂ ସୁରୁଖୁରୁରେ ଚାଲିଥିଲା ଏବେ ତାଙ୍କର ଚାଲିଛି ସିଂହାର ବେଶ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ମାତା ପାର୍ବତୀଙ୍କେ ତାଙ୍କର ଘର ଲୋକେ ସିଂହାର ବେଶଟି ସଜେଇକରି ରଖିଛନ୍ ଏବଂ ଆଉ କିଛି ସମୟ ଗଲେ ଯେନ୍ତାକି ବେଲ୍ ବୁଡ଼ିଲେ ମହାଦେବ ପାଖରୁ ମାତା ପାର୍ବତୀଙ୍କର ଘରକେ ଆସିବେ ଆଉ ବଜା ଗଜାତି ଆସିକରି ସେମାନେ ବର୍ତ୍ତି ଆସିବେ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା କି ମାତା ପାର୍ବତୀଙ୍କର ଯେ କି ତାଙ୍କର ଘର ଲୋକେ ଅଛନ୍ ଆପଣ ଏ ଆଜି ଆମେ ତାର ମାତା ପାର୍ବତୀ ଆମେ ଇଏ ଝିଅର ପାଇକରି ଆମେ ବହୁତ ଖୁସି ହେ ଆର୍ ଆମେ ମାଆକେ ଆମେ ସିଙ୍ଗାର ରୂପ ଏବେ ଶୁଆଶୁ ଆମେ କରିଛୁଁ ଏବେ ରାତି 10ଟାରେ ଇଏ ଆମର ଇଏ ତାର ବର ପାର୍ଟି ହେବେ ତାଙ୍କୁ ରାତି 11-12 ବଜେ ତାଙ୍କ ବିବାହ ସମ୍ପନ୍ନ ସବୁ କରାହେବା ସେଥିରେ ମାଆକୁ ଏବେ ଆମେ ସିଙ୍ଗାର ରୂପରେ ଆମେ ସବୁ ଶୁଆଶୁ ଆମେ କରିଛୁଁ ଆମ ଫ୍ୟାମିଲି ସବୁ ବହୁତ ଖୁସି ଅଛୁଁ।